କାନା ମୋ ପୁଅକୁ ସେମାନେ ମାରି ଦେଇଛନ୍ତି ନା ତୁ ମାରି ଦେଇଛ? ତୁ ଏତେ ବଡ଼ ସ୍ୱାର୍ଥପର ହେଇଗଲୁ। ହବନି କେମିତି? ସୁନ୍ଦରୀ ନାରୀ ସହିତ ଗୋଟେ ଘରେ ଗୋଟେ ବିଛଣାରେ ଶୋଇଛୁ, ସ୍ୱାର୍ଥପର ହବନି କେମିତି? ଆରେ ସୁନ୍ଦରୀ ନାରୀର ସ୍ପର୍ଶରେ ମୁନି ଋଷିମାନେ ଯେତେବେଳେ ପାଗଳ ହେଇଯାଇଥିଲେ, ତୁ ତ ଗୋଟେ ସାଧାରଣ ମଣିଷ। ଆଚ୍ଛା, ଏଠି ତ ତୋତେ ବାରଣ କରିବାକୁ କେହି ବି ନାହାନ୍ତି। ତା ମଥାରେ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ବଦଳିବାର ଅଧିକାର ତୋ ପାଖରେ ଅଛି। ତା ହାତରେ ଶଙ୍ଖା ପିନ୍ଧାଇଛୁ ମାନେ ତା ଦେହରେ ନାଗସାପ ପରି ଘୁରେଇ ହେବାର ଅଧିକାର ତୋ ପାଖରେ ଅଛି। ତା ବେକରେ ମଙ୍ଗଳସୂତ୍ର ପିନ୍ଧାଇଛୁ ମାନେ ତା ଉଲଗ୍ନ ଶରୀରରେ ପୁରୁଷ ପଡ଼ିଆ ଜାହିର କରିବାର ଅଧିକାର ବି ତୋ ପାଖରେ ଅଛି। ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ସେ ଆଉ ତୁ ଜଣେ ଚୁମ୍ବକର ସମମେରୁ ହେଲେ ଆଉ ଜଣେ ବିଷମମେରୁ। ବିଜ୍ଞାନ କହେ ଚୁମ୍ବକର ବିଷମମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ହେଲେ ତମ ଦି ଜଣଙ୍କର ଆକର୍ଷଣ ଭିତରେ ମୋର ଏ ଛୁଆଟା ଏମିତି କଣ ବାଧା ସୃଷ୍ଟି କରାଯାଏ, ଶେଷରେ ତମେ ଦି ଜଣ ତାକୁ ମାରିଦେଲ। ତମେ ଚୁପ୍ କର କହୁଛେ। ପ୍ରଥମ ପୁରୁଷ ଓ ଦ୍ୱିତୀୟ ପୁରୁଷର ମିଳନ ଭିତରେ ଏ କଣ ଛୁଆଟା ଏମିତି କଣ ଅନ୍ତରାୟ ସୃଷ୍ଟି କରାଯାଏ? ଏ ତୃତୀୟ ପୁରୁଷଟାକୁ ତମ ଜୀବନ ଲୋଡ଼ ଖାତରୁ ରବରେ ଘଷି ଲିଭାଇ ଦେଲ। ଆମେ ଆମ ଛୋଟକୁ ମାରି ଦେଇଛୁ। ଆମେ ଆମ ଛୋଟକୁ ମାରି ଦେଇଛୁ। ଆମେ ଆମ ଛୋଟକୁ ମାରି ଦେଇଛୁ ତ ଭଲ କରିଛୁ। ଆରେ ଆମେ ଆମ ଛୋଟକୁ ମାରିଦେଲୁ କି ବଞ୍ଚେଇକି ରଖିଲୁ? ଏ କଥା ପଚାରିବାକୁ ତମେ କିଏ? ମୁଁ ତା ବାପା, ତା ସୃଷ୍ଟିକର୍ତ୍ତା ମୁଁ। ବାବୁ, ବିଲରେ ହଳ କରି ବିହନ ବୁଣି ବିଲ ବାଛି ସାର ଦେଇ ବୁଲା ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା ଦେଇ ଅମଳ କରି ଘରକୁ ଆଣି ଘର କୋଣରେ ବସ୍ତା ଡେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ। ବିନୟ ବାବୁ, ନାରୀକୁ ଆକର୍ଷିତ କରି ଦୈହିକ କ୍ଷୁଧା ମାରିବାକୁ ଘରଟାକୁ ଅନ୍ଧାର କରିଦେଇ କିଛି ସମୟ ପରେ ଲାଇଟ୍ ଅନ୍ କରିଦେଇ ହୋଟେଲ ବାଲାକୁ ପେମେଣ୍ଟ କରି ଚାଲି ଆସୁଥିବା ପୁରୁଷକୁ ସ୍ୱାମୀ ନୁହେଁ ବାବୁ, ସେଭଳି ପୁରୁଷକୁ ଯୌନ ଭିକ୍ଷୁ କୁହାଯାଏ। ଯୌନ ଭିକ୍ଷୁ। ତମେ କଣ ଏ ସୃଷ୍ଟିର ଶ୍ରେଷ୍ଠ ନାରୀ ଯେ ଶାଶୁଙ୍କ ଜୀବନରେ ବାଧା ସୃଷ୍ଟି କରିବ ବୋଲି ଜାଣି ଦ୍ୱିତୀୟ ସ୍ୱାମୀର ଇଶାରାରେ ପ୍ରଥମ ସ୍ୱାମୀର ସନ୍ତାନକୁ ଜନ୍ମ ଦେଇ ମାରିଦିଏ? ତାକୁ କଣ କୁହାଯିବ? ତାକୁ କଣ ଗୌରୀ, ଲୀଳା, ସାବିତ୍ରୀ କୁହାଯିବ? ତମେ ପାଟି ଚୁପ୍ କର। ତୁ ଚୁପ୍ କର ଭାଇବାନ। ତୁ ବି ବଦଳି ଗଲୁ। ବଦଳିବନି କେମିତି? ତୁ କେମିତି ଜାଣିବୁ ସନ୍ତାନର ମୂଲ୍ୟ କଣ? କାରଣ ତୁ ତ ଗୋଟେ ଜାଣଜ ଛୁଆ ଯାହାକୁ ମୋ ମା ରାସ୍ତା କଡ଼ରୁ ଉଠେଇ ଆଣିଥିଲା। ତୁ କେମିତି ଜାଣିବୁ ଗୋଟେ ବାପାର କହ କଣ ଯେ ନିଜେ ଜାଣିନି ତା ବାପା କିଏ? ମୁଁ ମାନୁଛି ବାବୁ, ପିଲାଟି ଦିନରୁ ମୋ ମାଆକୁ ମୁଁ ଦେଖିନି, ବାପର ପରିଚୟ ମୁଁ ଜାଣିନି ବାବୁ। ତମ ଘରେ କାମ କରି ଆଜି ପର୍ଯ୍ୟନ୍ତ ପେଟ ଚାଖଣ୍ଡକ ପଶି ଆସୁଛି। ହେଲେ ବାବୁ, ମୁଁ ବୁଝିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ, ମୁଁ ସବୁ ଜାଣିଛି ବାବୁ। ଆରେ ମୁଁ ତମ ପରି ବେଇମାନ ନୁହଁ ଯେ କି ଗୋଟେ ଝିଅର ସର୍ବନାଶ କରି ତା ସର୍ବସ୍ୱ ଲୁଟି ନେଇ ସାରିଲା ପରେ ତାକୁ ମୁଁ ଅଧା ରାସ୍ତାରେ ଛାଡ଼ି ଦେଇ ଆସିବି।
श्वास को छोड़े तू मो पर हाथ उठाइल मो जीवन तो मो पुआ नहीं मत भी आज बचा मारिदेवे तुमको सतर पथ नहीं पागल मो प्रेमिका को मारे कि मारी दिए तू कहबा को क्या खुशी मोस्त्री के तुम प्रेमिका थिला मुझे को पाए मोर सन्नर मोस्त्री बुका तो तेरे परिस्थिति किती बना बोली बाबू कौन करिवो तो सेतिर द्रौपदी हाथ देखले बोली विभक्त शासन जाप करिथिला मोटी सेया करबे बाबू तुम हाथरा गोपाड़ी फोपाड़ी देबे हरी गली मु थरे जीवन पाखरे हरी थी थरे भाग्य पाखरे हरी थी आज ईश्वर कूट चक्रांत पाखरे हारी समस्ते निज पाखर आज मत दूरे गले खाली बाकी रहा मरण देखुची केते दिन ता सहित लड़ी पारुछु मु देखुची आसुची खुशी बाड़ा आसुची कान्हा सहाय मोर भूल हो जाए मत क्षमा कर दो मो भगवान को पाखरे एते की प्रार्थना करूची तमे दी जण भलरे रुह खुशी रुह शांति रुह शाशुघर लोक मैंने बाहर कर स्वामी की नहीं बस्ती रोचे पाख दुकानी कहला ये खुशी घर कहीं देखा जाऊना कहीं डाकिबा खुशी खुशी